ଯେଉଁ ବ୍ୟକ୍ତିମାନେ ପଶୁମାନଙ୍କୁ ବାଡ଼ା ପିଟା, ହଣା କଟା କରି ସେମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ସେମାନେ ଜାଣିବା ଦରକାର, ମଣିଷମାନଙ୍କ ଶରୀରରେ ହେଉଥିବା ବାଡ଼ା ପିଟା, ହଣା କ୍ଷତରେ ମଣିଷ ଯେତିକି କଷ୍ଟ ଯନ୍ତ୍ରଣା ଭୋଗିଥାନ୍ତି, ତାଠାରୁ 100 ଗୁଣ ଅଧିକ ପଶୁପକ୍ଷୀମାନେ କଷ୍ଟ ଯନ୍ତ୍ରଣା ଭୋଗିଥାନ୍ତି। ଜାଣିନି କି ପୁଣ୍ୟ ଜାଣିନି। ଅବିବେକୀ ମଣିଷମାନେ ଜାଣିନେବା ଦରକାର, ସମଗ୍ର ପଶୁପକ୍ଷୀମାନେ 5ରୁ 7 ବର୍ଷ ପିଲାଙ୍କ ଭଳି ଅଜ୍ଞାନ ହୋଇଥାନ୍ତି। ପେଟର ଭୋକ ମେଣ୍ଟାଇବାକୁ ଛାଡ଼ିଲେ ଭଲ ଖରାପ, ଠିକ୍ ଭୁଲ, ଲାଭ କ୍ଷତି, ପର ଆପଣାର ଏସବୁ ଏମାନେ କିଛି ଜାଣନ୍ତି ନାହିଁ। ଶୁଣି ଲାଗୁଛି ଦୁନିଆ। ଏମାନେ ଭୋକ ମେଣ୍ଟାଇବା ପାଇଁ ଫସଲ ନଷ୍ଟ କରୁଛନ୍ତି ତ ଏମାନଙ୍କୁ କ୍ଷମା କରିବା ପାଇଁ 5ରୁ 7 ବର୍ଷ ପିଲାଙ୍କ ପ୍ରତି ରଖୁଥିବା ମନୋଭାବ ଏମାନଙ୍କ ପ୍ରତି ରଖନ୍ତୁ। ଏମାନଙ୍କ ଶରୀରରେ କେବେ କିଛି କ୍ଷତ କର ନାହିଁ। ଏମାନଙ୍କୁ କଷ୍ଟ ଯନ୍ତ୍ରଣା ଦେବା ଠାରୁ ଦୁନିଆରେ ବଡ଼ ପାପ କିଛି ନଥାଏ। ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ଚାଷ ବା ଫସଲକୁ ସୁରକ୍ଷିତ ରଖିବା ପାଇଁ ଏମାନଙ୍କୁ ବାଡ଼ା ପିଟା, ହଣା କଟା ଏବଂ ଏମାନଙ୍କ ଲାଞ୍ଜ ମୁହଁରେ ନିଆଁ ଲଗାଇବା ଭଳି ଅମାନସିକ କାର୍ଯ୍ୟ କର ନାହିଁ। ଏମାନଙ୍କୁ ଚାଷ ବା ଫସଲ ସମୟରେ ବାନ୍ଧିକି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଚାଷ ବା ଫସଲ ନଷ୍ଟ ହେବ ନାହିଁ, ଏ ସମସ୍ତ ପଶୁ ମଧ୍ୟ ସୁରକ୍ଷିତ ରହିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।